ପ୍ରଭୁଙ୍କ ମହାନାମର ଗୌରବ ହେଉ। ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଆଉ ଗୋଟିଏ ବାକ୍ୟରେ ଆମମାନେ ଆଲୋଚନା କରିବା, ତେଣୁ ମୁଁ ବିଶେଷ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁଯୋଗ ପାଇଁ। ପ୍ରିୟ ବାପା ମା, ଭାଇ ଭଉଣୀମାନେ, ଆମମାନେ ଆଜି ମୂଳଦୁଆ, ଘରର ମୂଳଦୁଆ ଉପରେ ଆମମାନେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟରୁ ଆଲୋଚନା କରିବା। ବାଇବଲରେ ମାଥ୍ୟୁ ଲିଖିତ ସୁସମାଚାର 7 ଅଧ୍ୟାୟ 24 ପଦରୁ 27 ପଦ ମଧ୍ୟରେ ଗୋଟିଏ ଦୃଷ୍ଟାନ୍ତ ପ୍ରଭୁ ଯୀଶୁ କହିଲେ, ସେ ଉପରେ ଆମମାନେ ଅଳ୍ପ ସମୟ ଚିନ୍ତା କରିବା। ଏଇଠି 2 ଜଣ ଗୃହ ନିର୍ମାଣକାରୀ ବିଷୟରେ ଲେଖାଯାଇଅଛି। ପ୍ରଥମ ବ୍ୟକ୍ତି ଜଣେ ନିଜର ଗୃହ ନିର୍ମାଣ କରୁଛି, ଆଉ ସେ ନିଜର ଗୃହ ନିର୍ମାଣର ପ୍ରଥମ କାର୍ଯ୍ୟ ହେଲା ଯେଉଁ ଭିତ୍ତିପ୍ରସ୍ତର ବା ମୂଳଦୁଆ, ପୁନାଦି। ଆମେ ଭଲ କରି ଜାଣିଛୁ, ଆମମାନଙ୍କର ପୁନାଦି, ଆମମାନଙ୍କର ଯେଉଁ ମୂଳଦୁଆ, ଆମେ ଯେଉଁ ସ୍ଥାନରେ ଘର କରିବାକୁ ଯାଉଅଛୁ ତାହା ମଜବୁତ ହେବା ପାଇଁ ଆମେ ବହୁତ କିଛି ବିଷୟ କରିଥାଉ। ବର୍ତ୍ତମାନର ଆଧୁନିକ ଉପକରଣ ବ୍ୟବହାର କରିଥାଉ। ଆମମାନେ ସେଇ ପୁରୁଣା ଷ୍ଟାଇଲରେ ଆଉ ଘର କରୁନାହୁଁ। ଆଜିକାଲି ଆମମାନେ ନୂତନ ନୂତନ କୌଶଳରେ ଆମମାନେ କରିଥାଉ। ଉତ୍ତମ କଥା, ଭଲ କଥା। ପ୍ରଭୁ ଗୋଟିଏ ଦୃଷ୍ଟାନ୍ତ ଦେଲେ ଯେ ଜଣେ ବ୍ୟକ୍ତି ଗୃହ ନିର୍ମାଣ କରୁଛି, ପ୍ରଥମ ବ୍ୟକ୍ତି, ଆଉ ସେ ବାଲି ଉପରେ ଘରର ମୂଳଦୁଆ ବାଲି ଉପରେ ପକାଉଛି। ଆଉ ଯେଉଁ ସମୟରେ ବୃଷ୍ଟି ହେଉଛି, ଝଡ଼ ବା ବର୍ଷା ହେଉଛି, ସେଇ ସମୟରେ ସେଇ ଘର ଉପରେ ପ୍ରଭାବ ପଡ଼ୁଛି। ଯଦି ଅନବରତ ଭାବରେ ଗୋଟିଏ 2 ଦିନ 3 ଦିନ ବର୍ଷା ହୁଏ, ଆମେ ଜାଣିଛୁ ତାର କି ପ୍ରକାର ପ୍ରଭାବ ପଡ଼ୁଛି। ଆମେ ଗତ ବର୍ଷ କିଛି ମାସ ପୂର୍ବେ କେରଳର ଘଟଣା ଜାଣିଛୁ। ସେ ରାଜ୍ୟରେ ଯେତେବେଳେ କି ଏ ପ୍ରକାର ଝଡ଼ ବର୍ଷା ହେଲା, ପାଖାପାଖି 2 3ଟା ଗାଁ ପାହାଡ଼ ଖସି ବୁଡ଼ିଲେ, ଭୂମି ତଳେ ଚାପି ହେଲେ। ଅତି ଦୁଃଖର ବିଷୟ। ତେଣୁ ପ୍ରବଳ ବର୍ଷାରୁ ରକ୍ଷା ପାଇବା ପାଇଁ ଆମମାନଙ୍କର ଘର ମଜବୁତ ହେବାର ଆବଶ୍ୟକ ରହିଛି। ଆଉ ଏଇ ଯେଉଁ ବ୍ୟକ୍ତି ବାଲି ଉପରେ ଗୃହ ନିର୍ମାଣ କରିଛି, ଆଉ ବୃଷ୍ଟି ଆସୁଛି, ବଢ଼ି ଆସୁଛି କିମ୍ବା ବତାସ ଆସୁଛି, ଆଉ ଧକ୍କା ମାରୁଛି, ଘରଟି ନିଶ୍ଚୟ କ'ଣ ହେବ ନା ଭୁଷୁଡ଼ି ଯିବ। ତାର ଫଳାଫଳ ଭୁଷୁଡ଼ିବ, କାରଣ ସେ ବାଲି ଉପରେ ନିଜର ଘରର ମୂଳଦୁଆ ପକାଇଛି। ମଜବୁତ ହେବ ନାହିଁ, ସୁଦୃଢ଼ ହେବ ନାହିଁ, ଷ୍ଟ୍ରଙ୍ଗ ନାହିଁ। ତେଣୁ ଏଥିରୁ କ'ଣ ଆମେ ଶିକ୍ଷା ପାଉଛୁ ନା, ବାକ୍ୟ ଶୁଣି ପାଳନ ନ କରିବା ବ୍ୟକ୍ତି ମଧ୍ୟ ଠିକ ବାଲି ଉପରେ ଘର ନିର୍ମାଣ କରିବା ବ୍ୟକ୍ତି ସଦୃଶ। ଦେଖନ୍ତୁ, ଯେଉଁମାନେ ଉତ୍ତମ ଶିକ୍ଷା, ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି କିନ୍ତୁ ପାଳନ କରୁନାହାନ୍ତି, ଶୁଣୁଛନ୍ତି ମାସ ବର୍ଷ ତମାମ ଈଶ୍ୱରଙ୍କର ବାକ୍ୟ ଶୁଣୁଛନ୍ତି, କିନ୍ତୁ ସେମାନେ ଯଦି ପାଳନ କରୁନାହାନ୍ତି, ତାହେଲେ ବାଲି ଉପରେ ଜଣେ ଘର ନିର୍ମାଣ କରିବା ମୂର୍ଖ ବ୍ୟକ୍ତିଙ୍କ ସଦୃଶ ବୋଲି କହେ ବାଇବଲ। କହେ ଯେଉଁମାନେ ବାକ୍ୟ ଶୁଣି ପାଳନ କରନ୍ତି ନାହିଁ, ସେମାନେ ବାଲି ଉପରେ ଘର ତିଆରିବା ଲୋକ, ଯେଉଁ ଲୋକକୁ ମୂର୍ଖ କୁହାଯାଏ, ତା ଭଳି ସେ। ତେଣୁ ଆଜି ଆମେ ପ୍ରକୃତରେ ଜାଣି ରଖିବା ଉଚିତ, ଆମମାନେ ଯେତେବେଳେ ମଧ୍ୟ ଘର ନିର୍ମାଣ କରୁ, ଆମେ କେବେ ମଧ୍ୟ ବାଲି ଉପରେ ନିର୍ମାଣ କରିନଥାଉ, ବାଲୁକା ଉପରେ। କାରଣ ବାଲୁକା ଉପରେ ଘର ମଜବୁତ ରହେ ନାହିଁ। ସାଧାରଣ ଗୋଟିଏ ଝଡ଼ ଆସିଲେ ମଧ୍ୟ ଭୁଷୁଡ଼ି ପଡ଼ିବାର ସମ୍ଭାବନା ଅଛି। ତେଣୁ ଆମେ ନିଜର ବାହ୍ୟିକ ଜାଗତିକ ଘର ଯେତେବେଳେ କରୁଛୁ, ଆମେ ମଜବୁତ ଜାଗାରେ, ଭଲ ଭୂମିରେ କରିଥାଉ, ଯେପରି ତାହା ମୂଳଦୁଆ ଏବଂ ସମୁଦାୟ ଘର ଷ୍ଟ୍ରଙ୍ଗ ଘର ଆମେ ପାଇପାରୁ। ଏବଂ ଦ୍ୱିତୀୟ ଜଣେ ଘର ବନାଉଅଛି, ସେଇ ଦୃଷ୍ଟାନ୍ତରେ ସେ ବ୍ୟକ୍ତି ଜଣକ ପାଷାଣ ଉପରେ ଘର ନିର୍ମାଣ କରୁଛି, ପଥର ଉପରେ ଘର ନିର୍ମାଣ କରୁଛି। ଆଉ ଯେ ଯେଉଁ ସମୟରେ ବୃଷ୍ଟି ଆସୁଅଛି, ବଢ଼ି ଆସୁଅଛି, ବତାସ ଆସୁଅଛି ଆଉ ଧକ୍କା ମାରୁଛି, ଘରକୁ ଧକ୍କା ମାରିଲେ ମଧ୍ୟ କିଛି ହେଉନାହିଁ, କାରଣ ତାର ମୂଳ ଦୁଆ ପାଷାଣ ଉପରେ ଅଛି, ତାର ଭିତ୍ତିମୂଳ ମଜବୁତ ଅଛି। ତେଣୁ ଆମେ ଦେଖୁଛୁ ଏଇ ଦୃଷ୍ଟାନ୍ତରେ ଜଣେ ବ୍ୟକ୍ତି ବାଲି ଉପରେ ନିର୍ମାଣ କରୁଛି ଘର, ତାର ଭୁଷୁଳି ଯାଉଅଛି। ଆଉ ଜଣେ ପଥର ଉପରେ ଗୃହ ନିର୍ମାଣ କରୁଅଛି, ତାର ମୂଳଦୁଆ ପକାଉଛି। ମୂଳଦୁଆ ଯେଉଁ ଗୃହ ପାଷାଣ ଉପରେ ପଡ଼ିଛି, ଯେଉଁ ଘରର ମୂଳଦୁଆ ପଥର ଉପରେ ଅଛି, ମଜବୁତ ଜମିରେ ଅଛି, ସେଇଟା କେବେ ଟଳମଳ ହେଉନାହିଁ। ସେମାନଙ୍କୁ ବାଇବଲ କହେ, ଯେଉଁମାନେ ବାକ୍ୟ ଶୁଣୁଛନ୍ତି ଆଉ ସେମାନେ ପାଳନ କରୁଛନ୍ତି, ସେ ପ୍ରକାର ବ୍ୟକ୍ତି ସଦୃଶ୍ୟ ସିଏ। ମୁଁ ଆଜି କହିବା ପାଇଁ ଚାହେଁ, ପ୍ରିୟ ବାପା ମା, ଭାଇ ଭଉଣୀମାନେ, ସୁପରାମର୍ଶ ଗ୍ରହଣ କରନ୍ତୁ। ଈଶ୍ୱରଙ୍କର ବାକ୍ୟ ବିଶ୍ୱାସ କରିବା ଯଥେଷ୍ଟ ନୁହେଁ, ଶୁଣିବା ମଧ୍ୟ ଯଥେଷ୍ଟ ନୁହେଁ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ଶୁଣି ପାଳନ କରିବା ବଡ଼ ବିଷୟ। ଏଇ ଦୃଷ୍ଟାନ୍ତରେ ଆମେ ସେଇ ଶିକ୍ଷା ପାଉଅଛୁ। ପ୍ରଭୁ ଯୀଶୁ ସେଇ କଥା କହିବା ପାଇଁ ଚାହାନ୍ତି, ଯେଉଁ ସମୟରେ ଜଣେ ଘର ପାଷାଣ ଉପରେ ତିଆରି ଅଛି ଆଉ ଯେଉଁ ସମୟରେ ନିଜର ଘର ଯଦି ସେ ମଜବୁତ ଜମିରେ ତିଆରି ଅଛି, ତାଙ୍କର ଘର ଝଡ଼ ଆସିବା ସମୟରେ, ବତାସ ଆସିବା ସମୟରେ, ବୃଷ୍ଟି ଆସିବା ସମୟରେ ସେ ଟଳମଳ ହେବ ନାହିଁ, କୌଣସି ପ୍ରଭାବ ପଡ଼ିବ ନାହିଁ ତା ଉପରେ। ଠିକ ସେ ପ୍ରକାର ଈଶ୍ୱରଙ୍କର ବାକ୍ୟ ଶୁଣି ପାଳନ କରିବା ବ୍ୟକ୍ତି, ପାଳନ କରିବା ପରିବାର ମଧ୍ୟ ସେ ପ୍ରକାର, ଆଉ ସେମାନଙ୍କୁ ବୁଦ୍ଧିମାନ ବ୍ୟକ୍ତି ବୋଲି କୁହାଯାଏ। ଆଉ ଗୋଟିଏ ଅଂଶ ଯଦି ଆମେ ଦେଖୁଛୁ, ହିତୋପଦେଶ ପୁସ୍ତକ 10 ଅଧ୍ୟାୟ 25 ପଦ, ଜଣେ ଧାର୍ମିକ ବ୍ୟକ୍ତି ଅନନ୍ତକାଳ ସ୍ଥାୟୀ ମୂଳଦୁଆ ସ୍ୱରୂପ। ଆଜି ମଧ୍ୟ ସମାଜରେ ଅନେକ ଧାର୍ମିକ ବ୍ୟକ୍ତି ଅଛନ୍ତି, ଆଉ ସେମାନେ ଧର୍ମ କାର୍ଯ୍ୟ କରୁଛନ୍ତି ସେତିକି ନୁହଁ, ଧାର୍ମିକ ଜୀବନ ଅତିବାହିତ କରୁଛନ୍ତି, ଆଉ ସେମାନଙ୍କୁ ଅନନ୍ତକାଳ ସ୍ଥାୟୀ ମୂଳଦୁଆ ସଦୃଶ ସେମାନଙ୍କୁ ତୁଳନା କରାଯାଇଛି। ଅନନ୍ତକାଳ ସ୍ଥାୟୀ, ଚିରସ୍ଥାୟୀ ପୁନାଦି, କିଛି ହେବ ନାହିଁ। ତେଣୁ ମୁଁ ଆଜି କହିବା ପାଇଁ ଚାହେଁ ଯେ ଯେଉଁମାନେ ଈଶ୍ୱରଙ୍କର ବାକ୍ୟ ଶୁଣି ପାଳନ କରୁଛନ୍ତି, ସେମାନେ ପଥର ଉପରେ ମୂଳଦୁଆ ବା ଘର ନିର୍ମାଣ କରିଥିବା ବ୍ୟକ୍ତି ସଦୃଶ। ଏହି ବର୍ଷ ଆପଣ ଆପଣଙ୍କର ପରିବାର ନିମନ୍ତେ ଏହା ନିଶ୍ଚିତ ଭାବରେ ଏକ ସୁପରାମର୍ଶ ଯେ ଆପଣ ନିଜ ପରିବାରକୁ ସୁଦୃଢ଼ କରନ୍ତୁ, ନିଜ ଘର, ନିଜ ସାଂସାରିକ ପରିବାରକୁ ଦୃଢ଼ କରନ୍ତୁ। ପାରିବାରିକ ଅନେକ ବତାସ ଝଡ଼ ଆସେ, ସମସ୍ୟା ଆସିବ, ଅଭାବ ଆସିବ। ଈଶ୍ୱରଙ୍କର ବାକ୍ୟ ଉପରେ ବିଶ୍ୱାସ କରନ୍ତୁ, ଶୁଣନ୍ତୁ ଈଶ୍ୱରଙ୍କର ବାକ୍ୟ, ବିଶ୍ୱାସ କରନ୍ତୁ ଆଉ ପାଳନ କରନ୍ତୁ। ଅନେକ ଝଡ଼, ଅନେକ ବତାସକୁ ସାମ୍ନା କରିବା ପାଇଁ ଯେଉଁ ଧୈର୍ଯ୍ୟ, ତାହା ପ୍ରଭୁ ନିଶ୍ଚୟ ଦେବେ। ତେଣୁ ମୁଁ ଏତିକି କହିବା ପାଇଁ ଚାହେଁ, ଆପଣ ନିଜ ଘରକୁ ପଥର ଉପରେ, ନିଜ ପରିବାରକୁ ପଥର ଉପରେ, ପାଷାଣ ଉପରେ ସ୍ଥାପନ କରନ୍ତୁ। ପ୍ରଭୁ ଆପଣଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା ଆସନ୍ତୁ। ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛୁ, ପ୍ରଶଂସା କରୁଅଛୁ। ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର। ଏ ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କୁ ତୁମେ ଚେତନା ଦିଅ, ଯେପରି ସେମାନେ ନିଜ ପାରିବାରିକ ଜୀବନରେ ଦୃଢ଼ତା ଆଣିପାରିବେ, ଆସୁଥିବା ଝଡ଼, ସମସ୍ୟା, ଦୁଃଖ ସବୁ ବିଷୟକୁ ସାମ୍ନା କରିବା ପାଇଁ ତୁମରି ବାକ୍ୟ ଉପରେ ଭରସା କରିବେ, ବିଶ୍ୱାସ କରିବେ ଏବଂ ମଜବୁତ ବିଶ୍ୱାସୀ ହୋଇ ସେମାନେ ବଢ଼ିପାରିବେ। ତେଣୁ ତୁମେ ଅନୁଗ୍ରହ କର। ସବୁ ବିଷୟ ପାଇଁ ତୁମକୁ ଧନ୍ୟବାଦ ଦେଇ ପ୍ରାର୍ଥନା ଶୀଘ୍ର ମେଘମାଳରେ ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ, ଆମେନ୍।